ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ପୂଜା କରୁଛି। ଯେମିତିକି ଜାଣିଥିବେ ଫ୍ରେଣ୍ଡସ୍, ଆଜି ହେଉଛି ମହାରାଷ୍ଟ୍ରର ପଣାଖିଆ ସଂକ୍ରାନ୍ତି, ମାନେ ତାଙ୍କର ଅମାବାସ୍ୟା ମାସ ମାନନ୍ତି। ତ କାଲି ଗଲା ଅମାବାସ୍ୟା ସୋମବତୀ ଅମାବାସ୍ୟା ମଙ୍ଗଳବାର, ଆଜି ବର୍ଷ ଆରମ୍ଭ ମାନେ ପାଡ଼ୱା ଗୁଡ଼ି ପାଡ଼ୱା ମାନେ ନୂଆ ବର୍ଷ ମାନେ ପଣାଖିଆ ସଂକ୍ରାନ୍ତି। ଆମର ଯେମିତି ପଣାଖିଆ ସଂକ୍ରାନ୍ତିରେ ନୂଆ ବର୍ଷର ଆରମ୍ଭ ହୁଏ ବୈଶାଖ ମାସ, ତାଙ୍କର ଚୈତ୍ର ମାସ ପତ୍ର ବର୍ଷ ଆରମ୍ଭ। ତ ଅମାବାସ୍ୟା ପାଖରୁ ତାଙ୍କର ମାସ ଆରମ୍ଭ। ତ ତେଣୁ କରିକି ଅମାବାସ୍ୟା ସେମାନେ ମାସେ ହିସାବ କରନ୍ତି, ତ ସେଇ ଅନୁସାରେ ତାଙ୍କର ଆଜି ପଣାଖିଆ ସଂକ୍ରାନ୍ତି। ତ ମୁଁ ଆଜି କହିଲି ମୁଁ ବି ପୂଜା କରିଦେବି। ତ ଯେମିତି ଆମର ଓଡ଼ିଶାରେ ପଣାଖିଆ ସଂକ୍ରାନ୍ତିରେ ପୂଜା ହୁଏ ସେମିତି ଠିକ ପୂଜା ହୁଏ, ଆମର ସେଇ ପିତୃଲୋକଙ୍କ ପାଇଁ ହୁଏ। ତ ମୁଁ ଆଗରୁ ଥାଳି ବଗେରା ସଜାଇକି ସବୁ ଯେମିତି କାଲି ଧୋଇକି ରଖିଥିଲି ସବୁ ପିତ୍ତଳ ବାସନ, ସବୁ ପିତ୍ତଳ ତମ୍ବା ବାସନ, ନୋଟା ବଗେରା, ଦୀପ ଧୂପ ଷ୍ଟାଣ୍ଡ ସବୁ, ତ ଆଜି ସବୁ ସେମିତି ଧୁଆ ଇଏରେ ପୂଜା ପୂଜା କରିଦେଲି। ଆଉ କାଲି ଯେଉଁ ଗିଫ୍ଟଟା ଆଣିଥିଲି ଥାଳିଆଟା, ସେଇ ଥାଳିଆରେ ହିଁ ଆଜି ଉଦ୍ଘାଟନ କଲି, ମାନେ ପୂଜା କଲି ଠାକୁରଙ୍କୁ, ସେଇଟା ଠାକୁର ଥାଳିଆ କରିଦେଲି। ତ ସେମିତି ତା'ପରେ ଠାକୁରଙ୍କ ପୂଜା ସରିଲା ପରେ ପୁଣି ଆଉ ଥରେ ଥାଳି ସଜାଇକି ସେଇ ଥାଳିରେ ବାପା ମାଆଙ୍କ ପାଇଁ ଫୁଲ ମାଳ ଧୂପ ଦୀପ ପୁଣି ଆଉ ଥରେ ଥାଳିରେ ସଜାଇକି ପୁଣି ନେଇକି ଆସିଲି। ପୁଣି ବାପା ମାଆଙ୍କୁ ଧୋଇ ଦେଇକି ଚନ୍ଦନ ଧୂପ ଲଗାଇ ଦେଇକି ଦୀପ ଲଗାଇ ଦେଇକି ତାଙ୍କୁ ବି ମଧ୍ୟ ପୂଜା କରିଦେଲି। ତ ପଣାଖିଆ ସଂକ୍ରାନ୍ତି, ମହାରାଷ୍ଟ୍ରର ପଣାଖିଆ ସଂକ୍ରାନ୍ତି ମୁଁ ବି ଏଠି ସେଲିବ୍ରେସନ୍ କଲି। ଆମର ତ 14 ତାରିଖ ପଣାଖିଆ ସଂକ୍ରାନ୍ତି ଅଛି, ତ ଏଠି ମାଳ ଆଣିଥିଲି, ଦେଖୁଥିବେ ବସ୍ତ୍ରମାଳ, ତ ସେଇଟା ପିନ୍ଧିଦେଲି ତୋଳାରେ। ଆଉ ଯେମିତି ଯାହା ମୋ ପାଖରେ ଯେତିକି ଥିଲା ସେତିକି ଦେଇକି ପିତୃଲୋକଙ୍କୁ ପୂଜା କରିଦେଲି। ଆଉ ପୂଜା କରିକି ବାସ୍ ତା'ପରେ ମାନେ ଯିବୁ ବାହିରକୁ ପୂଜା କରିବା ପାଇଁ। ବାହିରେ ବି ଏଠି ଗୁଡ଼ି ଟାଙ୍ଗନ୍ତି ଗୁଡ଼ି ପାଡ଼ବାର। ତା'ପରେ ପାଲକ ପନିର ପାଇଁ ମୁଁ ପାଲକ ଏଠି ସଫା କରୁଛି, ଦେଖିପାରୁଥିବେ ଆଜି ବହୁତ ସାରା ଆଇଟମ୍ ହେବ, ତ ସେଇଥିପାଇଁ ସଫା ସଫି ସବୁ ଚାଲିଛି। ତା'ର ପଳେଇଲା ଗଲା, ମମି ମୋତେ ଗରମ ହେଉଛି, ମୁଁ ଆଉ ପାରିବିନି, ଦେଖନ୍ତୁ ଏତେ ଟିକେ ଛାଣି ପାରିବିନି। ପାଲକ ପୁରୀ, ପାଲକ ମସଲା ପୁରୀ କରୁଛି। ତ ଆହୁରି ବାହିରେ ମାନେ ବାପା ମାଆଙ୍କୁ ତ ପୂଜା କରିଦେଇଛି ଆଉ ଇଏ କରିଦେଇଛି, ଆଉ ଖାଲି ବାହିରେ କରିବି। ଆଉ ତୁଳସୀ ଏକୁଟିଆ ବେଲିକି ଏକୁଟିଆ କରିବାକୁ ପଡ଼ୁଛି, ଛୁଆ ଗୁଡ଼ାକ ପଳେଇଯାଉଛନ୍ତି। ସେଥିରେ ପଳେଇ ଆସେ ବାହାରକୁ ପୂଜା କରିବା ପାଇଁ, ସେଇଥିରେ ଟଙ୍ଗା ଯିବ ସବୁ, ସେଇଠି ଖଣ୍ଡା ଖଣ୍ଡା ଛିଡ଼ା ଯାଇଥିଲେ ସବୁ ଉପରୁ ଚଢ଼ିଯାଇଛି। ଆମେ ଏଠି ଦୀପ କଳସି ଫୁଲ ହାର ସବୁ ନେଇ ଆସି ଏଇଟା ଟଙ୍ଗା ଯିବ, ଏଠି ସ୍ୱାସ୍ତି କାର୍ଡ଼ ଦେଇଥିଲି ପରା ଫୁଲ ହାର, ଆଲିମ୍ବ ପତ୍ର, ଆମ୍ବ ଡାଳ, ଏଇଟା ସବୁ କରାଯିବ ଧୂପ ଦୀପ ରଙ୍ଗୋଲି ଦେଖିପାରୁଛି। ଆମ ରଙ୍ଗୋଲି ସକାଳ ରଖିଲେ ଏଠି କରିଛନ୍ତି, ରଙ୍ଗୋଲି କରିଛନ୍ତି, ଏଇଟା ଗୁଡ଼ି ପାଡ଼ବା ସିମ୍ବଲ, ଏମାନେ ଏମିତି କରନ୍ତି ହାର ଦିଅନ୍ତି। ବାନ୍ଧା ବାନ୍ଧା ଆଣିଲେ କି ବନ୍ଧା ଯିବ ନୂଆ ଲୁଗା ହାରଟା ତ ମେନ୍ ଆଉ ଥିଲା ଚାଲେ ଟାଇଟ୍ ଆଜି ନେଇ ଖାଇକି ବାନ୍ଧିକି ତ ସଡ଼ୁ ଦେ ଆଜି ନେଇ ବାନ୍ଧ ହାର ବି ବାନ୍ଧିଦେଲା ମାନେ ସେଇ ଚିନି ମାଳ କେଉଁଠୁ ଆଣିଲେ 15 ଟଙ୍କାର ହଁ ନା 35 ମନେ ତ 25 ଘେଲା ହଁ ଏଇ ପାଇଁ ମୋବାଇଲ ପୂଜା ହେଇଗଲା ଫ୍ରେଣ୍ଡସ୍ ଚାଲନ୍ତୁ ହେଲା ଚାଲେ ଗୋଡ଼ ଆଣୁଛି ଟିକେ ଦେଖନ୍ତୁ କାମ କରୁଛି ଆମର ଟିକେ କୀର୍ତ୍ତନ ଆଉ ଦିଦି ଦିଦି ଟିକେ ତ ଭୂତ ସେଠି ଶୁଣୁ ତାର ପଣା କରୁଛି ସାବୁ ପଣା ଚିକୁ ପକେଇଲା ଆଉ ଆପେଲ ଡାଳିମ୍ବ ପକେଇବ ସାବୁ ଭିଜାଇଥିଲା ସାବୁ ଚକଡ଼ି ଦେଇଛି ପୁରୀ ହେଇସାରିଲାଣି ତାପରେ ଡାଲି ତରକାରୀ ହେଇଗଲା ତାପରେ ଗୋଟେ ଆଳୁ ସବଜି ହେବ ତାପରେ ଜିରା ରହିଥାଏ ଡାଲି ତରକାରୀ ତ ମସ୍ତ ହେଇଛି ଆଜି ପୁରା ଝାଳ ନାଳ ହେଇକି ରୋଷେଇ ହେଉଛି ହେଲା ପକେଇ ଦେଇଛି ଫ୍ରେଣ୍ଡସ୍ କରୁଥିବେ ଜିରା ରାଇସ୍ ହେବ ଏଥିରେ
ପଡ଼ିଯାଇଛି ଆଉ ଏପଟେ ଡାଲି ଫ୍ରାଏ କରିସାରିକି ମୁଁ ଆଳୁ ବି କରିଦେଇଛି ପୁରୀ ପାଇଁ। ଚାଲନ୍ତୁ ଏବେ ଜିରା ରାଇସ୍ କରିବା। ଜିରା ରାଇସ୍ ଏପଟେ ବସେଇ ଦେଇଛି ଆଉ ଏପଟେ ଦେଖନ୍ତୁ ପିଆଜ କରୁଛି, ପିଆଜ କାଟୁଛି, ଆମ୍ବ କାଟୁଛି, ଆମ୍ବ କଟା ହେବ। ଆଉ କେତେ ଗୁଡ଼ା ଆଇଟମ୍ ହେଇସାରିଲାଣି, ସାତ ଆଠଟା ଆଇଟମ୍ ଆଜି କରୁଛି। ଝାଳ ନାଳ ନାଳ ହେଇକି କରୁଛି, ଦେଖନ୍ତୁ ଝାଳ ଦୂର ମୁଁ ବହିଯାଉଛି ମୋର ପୁରା ପ୍ରବଳ ମାତ୍ରାରେ ଝାଳ। କ'ଣ କହିଲେ ଆଉ ଏଠି ତ ପୂଜା କରିକି ଆସିଲି, ତାଙ୍କୁ ସମସ୍ତଙ୍କୁ ଡାକିଦେଲି, ଭିଡ଼ିଓ କରିପାରିଲିନି କାହିଁକିନା ସେ ମୋତେ ହଳଦୀ କୁମକୁମ ଲଗାଉଥିଲେ, ମୁଁ ବି ଲଗାଉଥିଲି, ତ ସେଥିପାଇଁ ଆଉ ଭିଡ଼ିଓ କରିଗଲାନି। ସମସ୍ତେ ସାତ ଜଣ ସ୍ତ୍ରୀ ଲୋକ କିମ୍ବା ସାତ ଜଣ କରନ୍ତି, ତ ସେଥିପାଇଁ ଆଉ ଦେଖନ୍ତୁ ପିଆଜି ଚାଲିଛି ମୋର, ପିଆଜି ଜିରା ରାଇସ୍ ବାକି ସବୁ ଆଇଟମ୍ ହେଇଗଲାଣି। ଆଉ ଖାଲି ଆମ୍ବ କଟା ହେବ, ଲାଷ୍ଟ ସରିଗଲା ସରିଲା ବି ମୋର ହେଇଗଲା। ଦେଖନ୍ତୁ ବଢ଼ିଆ ହେଇଛି, ଦେଖନ୍ତୁ ପୁରା ଭୁଷୁଙ୍ଗା ପତ୍ର, କଡ଼ି ପତ୍ର, ଫୁଟଣ, ରସୁଣ ଦେଇକି ମସ୍ତ ପୁରା ଗୋଟେ ଛଙ୍କା ହେଇଛି। ସେ ସିଝିଗଲେ ତାକୁ ଚିନି ଆଉ ଗୁଡ଼ ପକାଇବି, ମିକ୍ସ କରିବି ଦୁଇଟା। ଚାଲନ୍ତୁ ଦେଖିନେବା କ'ଣ କ'ଣ ବନଉଛି। ଆହୁରି ଆମ୍ବ ଖଟେଇ ବସିଛି ହେଇନି, ତ ମୁଁ ସାରା ପ୍ରଥମେ ଦେଖିପାରୁଥିବି ପାଲ ପୁରୀ, ତା'ପରେ ଏଠି ହେଇଛି ପାମ୍ପଡ଼, ତା'ପରେ ହେଇଛି ଏଠି ଆଳୁ କଷା, ଆଉ ଏଇଟା ଅଛି ପକୁଡ଼ି, ପିଆଜି ପକୁଡ଼ି, ଆଉ ଏଇଟା ଅଛି କଷ୍ଟର୍ଡ଼, ଆଉ ଏଇଟା ଅଛି ଜିରା ରାଇସ୍। ପାଲ ପୁରୀ, ପାମ୍ପଡ଼, ଜିରା ରାଇସ୍, ଗରମ ହେଇଛି ଜିରା ରାଇସ୍, ଆଳୁ ତରକାରୀ, ଆଉ ପକୁଡ଼ି, କଷ୍ଟର୍ଡ଼, ଡାଲ ଫ୍ରାଏ। ତ ଫ୍ରେଣ୍ଡସ୍ ଆଉ ବାପା ମାଆଙ୍କ ପାଇଁ ଦେଇଦେବା ଆଗର ଆଡ଼ିକି ହେଲା। ହେଲା, ତାପରେ ହେଲା ଆଳୁ ତରକାରୀ, ପାମ୍ପଡ଼ ଗୋଟେ ଦେ, ହେଇଗଲା ନା ଏତିକି ନା ଦେଇଦେଲେ ବାସ। ବାପା ମାଆଙ୍କୁ ଦେଇକି ପଳେଇ ଆସିଲି, ଆଉ ସେପଟେ ସୁନକୁ ଶିବାନୀକି ବାଡ଼ି ଦେଇଛି, ଶିବାନୀକି ବାଡ଼ି ଦେଇଛି, ତାର ଖାଉଛି, ଖାଇଦେମା, ଭୋକ ନହେଲାଣି, ସେ ଆଉ ରହିବନି, ଟାଇମ୍ ହେଲାଣି, 12 ଗୋଟେ ପାଖାପାଖି ହେଲାଣି, ସେ ଖାଇଦେବ ତାର। ଚାଲ ତାଙ୍କ ଘରକୁ ଦେଇଥିଲେ, ତ ସେମାନେ ବି ଦେଇଛନ୍ତି, ଦେଖନ୍ତୁ ପାମ୍ପଡ଼, କଲର୍ଫୁଲ୍ ପାମ୍ପଡ଼, ଆଉ ଭାତ, ଆଉ ଏଇଟା କ'ଣ ଭାଜି ପକୁଡ଼ି, ଆମ ରସ ନା ମ୍ୟାଙ୍ଗୋ ମିଲ୍ସେକ୍ଟା, ଆଳୁ ଭାଜି, ଭାତ। ଚାଲ ଆମେ ବି ଖାଇବା, ମୋତେ ବି ଭୋକ ଗଲାଣି। ସେଇ କଥା ତ ଆମର ନେଇଗଲ, ତାଙ୍କର ଖାଲି ବେସନା ଭିତରେ କି ଡାଲି ଡାଲି ସେଠି ବଡ଼ା ବଡ଼ା ଦଉଛି ଦଉଛି ବାବା, ବ୍ୟସ୍ତ ହୁଅନି, ଟିକେ ରୁହ। ଚାଲ ଆମ ଭାତ କିନା ରାଇସ୍ ଆଣ, ଆମେ ଚାପିଲେ ଚାଲନ୍ତୁ ଦେଖିନେବା ଆମର ଥାଳିରେ କ'ଣ କ'ଣ ଅଛି। ପାମ୍ପଡ଼, ଏଇଟା ଗୋଟେ ଅଲଗା ପ୍ରକାର ପାମ୍ପଡ଼, ଏଇଟା ହେଉଛି କ'ଣ ପିଆଜି ଭୁଜି, ଏଇଟା ପୁରୀ, ଏଇଟା ଜିରା ରାଇସ୍, ଏଇଟା ପ୍ଲେନ୍ ରାଇସ୍,
ଏଇଟା ଆଳୁ ତରକାରୀ, ଆଉ ଏଇଟା ବି ସେ ବଟାଟା ପ୍ଲେନ୍ ଭାଜି, ଆଳୁର ପ୍ଲେନ୍ ଭର୍ତ୍ତା, ଆଉ ଏଇଟା ହେଉଛି ଡାଲବଡ଼ା, ଡାଲି ଡାଲବଡ଼ା। ତ ଚାଲନ୍ତୁ ଆଉ ଡାଲି ଡାଲ ଫ୍ରାଏ ଚାଲ। ସେ ତାର ବସିଛି ସେଠି, ଆମେ ବି ବସିଛୁ ଏଠି, ଏ ବସିକି ଦେଖିପାରୁଥିବେ ଆମ ବସିଛି ଏଠି। ଚାଲ ଖାଇବା, ଭୋକ କଲାଣି ବହୁତ। ହଁ ଦେ ଡାଲ ଫ୍ରାଏ, ଡାଲ ଫ୍ରାଏ ବୋଲେକି ପ୍ଲେନ୍ ରାଇସ୍ରେ ଖାଇବା। ଥାଳି ଆମର କେମିତି ଲାଗିଲା ଆପଣଙ୍କୁ ଆଜି ସଂକ୍ରାନ୍ତି ଥାଳି କହିବେ? ରହୁଛି ପେସେନ୍ସ ନାହିଁ, ପୁରା ପେସେନ୍ସ ଲେସ୍ ହେଇଗଲା। ଗୋଟେ ଦୁଇଟା ହେଲାଣି ଖାଇବା, ଭୋକ କଲାଣି ବହୁତ ଜୋରସ। ସାମାନ ସବୁ ନେଇ ବସିଛୁ, ବାଇଦ ଏତେ କଷ୍ଟ କରିକି କରିଛି, ବହୁତ କଷ୍ଟ କରିକି ମୋତେ ଦୁଇ ଘଣ୍ଟା ହେଲା ଲାଗିଛି। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଇକ୍ ସେୟାର କମେଣ୍ଟ କରିବେ। ହଁ ଆମ୍ବ କଟା ଆହୁରି ବସିଛି ମୋର, ଆମ୍ବଟା ସିଝିନି। ତ ଏଥିରେ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଆମ ଥାଳିଟା କେମିତି ଲାଗିଲା ଆଉ କହିବେ। ପଣା ସଂକ୍ରାନ୍ତି ଥାଳି, ଆଉ ଆମ ଓଡ଼ିଶାରେ ପଣା ସଂକ୍ରାନ୍ତି ଥାଳି, ଆପଣମାନଙ୍କୁ ଆଉ ଥରେ ପଣା ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏଠି ହେଉଛି ମହାରାଷ୍ଟ୍ରର ଗୁଡ଼ିପଡ଼ବା, ଚାଲନ୍ତୁ ଗୁଡ଼ିପଡ଼ବା ଥାଳି ଆଉ ପଣା ସଂକ୍ରାନ୍ତି ଥାଳି ଆପଣଙ୍କୁ କେମିତି ଲାଗିଲା କହିବେ। କହୁଛି ଜଗନ୍ନାଥ ପିଅନ୍, ଚାଲନ୍ତୁ ଖାଇଦେବା ସବୁ। ପୁରୀ ଖାଉନୁ କିଲ, ପୁରୀ ଖାଉନୁ କି? ବନାନ୍ତୁ ନା ଆମ ପ୍ରଶ୍ନ ବନାନ୍ତୁ। ଫ୍ରେଣ୍ଡସ୍ ଫାଇନାଲି ଖାଇବା ପିଇବା ସରିଗଲା ସବୁ, ଆଉ ଇଏ ସବୁ ସଫା ବି ମଧ୍ୟ କରିଦେଲେ, ଅଇଁଠା ପତ୍ର ଉଠେଇକି ଇଏ କରିକି ଆଉ ଘରେ ପୋଛିକି, ଆଉ ଯାହା ବାକି ଏକ୍ସଟ୍ରା ରହିଗଲେ ତାକୁ ସବୁ ରଖିଦେଲେ ସବୁ ଢାଙ୍କୁଡ଼ିକି। ପିଲାମାନେ ଖାଇବେ, ପୁଣି ଭୋକ ଲାଗିବ, ପୁଣି ତାଙ୍କ ବେଳେ ତ ପୁଣି ଖାଇବେ। ଚାଲନ୍ତୁ ଏବେ ଟିକେ ଗଡ଼ବଡ଼ ହେବା। ବାଇ ଦ ୱେ ଏଇଟା ମୁଁ ନିଜେ ବନେଇଛି, ନିଜ ହାତର, କେମିତି ଲାଗୁଛି କହିବେ? ନିଜ ହାତର ହାରଟା ବନେଇଛି ନିଜେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଥକି ଗଲେଣି ବହୁତ, ଟିକେ ଗଡ଼ପଡ଼ ହେଇଯିବେ। ଗଡ଼ପଡ଼ ହେଇଗଲା ପରେ ତା'ପରେ ବେଳ ତା ଉଠିକି ଆପଣମାନଙ୍କ ସହିତ କଥା ହେବେ। ଚାଲନ୍ତୁ, ବାଏ ବାଏ।